सेवन रघुपति चायन शतयोजन शतशतयोजन शरधि नियोजन शर परिलंघन रघुनंदन रघुनंदन रघुवर सेवन रघुपति चायन शतयोजन शतशतयोजन शरधि नियोजन शर परिलंघन हरिभाजन हरिभाजन हरिमद भाजन दशमुख कंपन बड़वाकृत बड़बाणल कृत बहुभस्मार्च। श्रोतागण कृपया ध्यान दें, भद्रक के इस राम नवमी में आप सभी का स्वागत है। दिस इज द बिगेस्ट फेस्टिवल ऑफ भद्रक। जय श्री राम, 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 जय श्री राम। पब्लिक हाथ ऊपर, जय श्री राम, हाथ ऊपर, जय श्री राम। ये अयोध्या नुहे आज्ञा, ये ହେଉଛି ଆମ ଭଦ୍ରକ। ସବୁ ବର୍ଷ ନିଜେ କେବଳ ଦେଖିବାକୁ ଯାଏ, ହେଲେ ଏଥର ଡକୁମେଣ୍ଟାରୀ କରିବି ମୋ ୟୁଟ୍ୟୁବ୍ ଡାଏରୀରେ। ପାଖାପାଖି 5 ଲକ୍ଷ ଲୋକର ସମାଗମରେ ଆଜି ଉତ୍ସବ ମୁଖର ଭଦ୍ରକ ମାଟି। ରାମ ନାମର ଧ୍ୱନିରେ ପ୍ରକମ୍ପିତ ହେଉଛି ଗଗନପବନ। ରାମ ଭକ୍ତିରେ ମଗ୍ନ ହୋଇ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଗୀତର ତାଳରେ ନାଚିବାରେ ଲାଗିଛନ୍ତି। ବେଶ ଜାକଜକମରେ ସଜ୍ଜିତ ହୋଇଛି ମେଢ଼। ଦୂର ଦୂରାନ୍ତରୁ ଲୋକ ଏହି ଉତ୍ସବର ଆନନ୍ଦ ନେବାକୁ ପହଞ୍ଚି ଯାଇଥିଲେ। ଯାହାକୁ ଯେଉଁଠାରେ ଜାଗା ମିଳୁଥିଲା ସେ ସେଇଠାରେ ଠିଆ ହୋଇ ଏ ଉତ୍ସବର ଆନନ୍ଦ ନେଉଥିଲା। ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସିଥିବା ଡିଜେ ସାଉଣ୍ଡ ଆଉ ଲାଇଟ୍ସ ରାମ ନାମର ଧ୍ୱନିରେ ନିଜର ପରାକାଷ୍ଠାକୁ ପ୍ରଦର୍ଶନ କରୁଥିଲେ। ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଭିତରେ ସାଂସ୍କୃତିକ ନୃତ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ମହାପ୍ରଭୁଙ୍କ ଗୀତରେ ପ୍ରଦର୍ଶିତ କରୁଥିଲେ ଏହି ସୁନ୍ଦର ନୃତ୍ୟମାନ।
किए सांगसाथीଙ୍କ ସହ ତ କିଏ ସ୍ୱାମୀର ହାତ ଧରି ଦୌଡ଼ି ଆସିଛନ୍ତି ଏହି ମହାଶୋଭାଯାତ୍ରାର ଆନନ୍ଦ ନେବା ପାଇଁ। କୁନି ଝିଅଟିର ମନ ବି ଆଜି ଶ୍ରୀରାମଙ୍କ ଭକ୍ତିରେ ନାଚି ଉଠୁଛି। ଏହି ମହା ଉତ୍ସବକୁ କିଏ ନିଜ ଫୋନ୍ରେ କଏଦ କରୁଛି ତ କିଏ ଗୀତର ତାଳରେ ନାଚିବାରେ ବ୍ୟସ୍ତ। ଯାହା କିଛି କ୍ୟାମେରାରେ କଏଦ କଲି ଆପଣଙ୍କ ପାଖରେ ପହଞ୍ଚାଇଲି। ଆଶା କରୁଛି ଆପଣଙ୍କ ମନକୁ ଛୁଇଁଥିବ ବୋଲି। ଯଦି ଆପଣ ଭିଡ଼ିଓର ଏତେ ବାଟ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିଛନ୍ତି ଚାଲନ୍ତୁ ଆପଣଙ୍କ ଭଳି ଆଉ କିଛି ଲୋକଙ୍କ ପାଖକୁ ପହଞ୍ଚାଇବାରେ ମୋତେ ସାହାଯ୍ୟ କରନ୍ତୁ। ଛୋଟିଆ ସେୟାର ମାଧ୍ୟମରେ ପୁଣି ଦେଖା ହେବ ଆଉ ଏକ ନୂଆ କାହାଣୀ ସହ। ଜଲ୍ଦି। ଜୟ ଶ୍ରୀରାମ।